ଭାଇ, ସୁନ୍ଦରୀ ଝିଅଟା ରେ। ଆରେ, କଣ କହୁଛୁ? ଦେଇଦେବି ନା? ତମେ ନା ବହୁତ ସୁନ୍ଦର ଦେଖା ଯାଉଛ। ତୁମର କିଛି କାମ ଧନ୍ଦା ନାହିଁ କି? ତମେ ବହୁତ ସୁନ୍ଦର ଦେଖା ଯାଉଛ ଆଉ ମୁଁ ସେଇଥିପାଇଁ ତମକୁ ପ୍ରପୋଜ କରୁଛି। ତୁମ ଭଲ ପାଇବାଟା କେତେ ଦିନ ପାଇଁ? ଭଲ ପାଇବା କେତେ ଦିନ ପାଇଁ ମାନେ, ମୁଁ ତମକୁ ଜୀବନ ସାଥୀ କରିବି। ହଉ ତାହେଲେ ନମ୍ବରଟା ଦିଅ, କଥା ହେଲା ପରେ ଜାଣିପାରିବ। ଆରେ ଲଭଲି, ମୋ ପାଇଁ ଗୋଟେ କାମ କରିବ? ତମକୁ ମୁଁ ବହୁତ ଭଲ ପାଏ। ତମ ପାଇଁ ମୁଁ ସବୁ କିଛି କରିପାରିବି। କହୁଥିଲି କି ତମ ପ୍ରାଇଭେଟ ଫଟୋ କିଛି ଆଉ ଭିଡିଓ ଯଦି ଦେଇଥାନ୍ତ। ଏଇଟା ଗୋଟେ କଥା? ଆମ ଭଲ ପାଇବାରେ କଣ ବିଶ୍ୱାସ ନାହିଁ? ମୁଁ ତମକୁ ପଠେଇ ଦଉଛି। କଣ ପାଇଁ ମତେ ଏଭଏଡ କରୁଛ? ମୁଁ ତମର କି ଦୋଷ କରିଛି? ମୁଁ ୟୁଟିଲାଇଜ ପରେ କୋଉ ଝିଅଙ୍କୁ ପଚାରେନି, ଆଉ ତମେ ତ ସାମାନ୍ୟ। ତମେ ମତେ ଛାଡନି ପ୍ଲିଜ। ମୁଁ ତମକୁ ବହୁତ ଭଲ ପାଏ, ପ୍ଲିଜ। ଛାଡ। ଶୁଣ, ତୁ ମତେ ଛାଡିକି ସେ ଅଲଗା ପୁଅ ସହ ବୁଲୁଛୁ ନା? ତୋର ଯେତିକି ପ୍ରାଇଭେଟ ଫଟୋ ଆଉ ଭିଡିଓ ମୁଁ ଏବେ ଭାଇରାଲ କରୁଛି। ପ୍ଲିଜ, ସେସବୁ ତମେ ଛାଡନି, ନହେଲେ ମୁଁ ବଦନାମ ହେଇଯିବି। ଗାଁରେ ମୁହଁ ଦେଖେଇ ପାରିବିନି। ଆଲେ ନାନୀ, ଏଇ ଝିଅ ତ ବଦନାମୀ ହେଇଥିଲା। ବାପା ମା ମାନେ ଏଇ ଶିକ୍ଷା ଦଉଛନ୍ତି ନା ଏମାନଙ୍କୁ? ଛି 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 ଛି। ତମ ପାଇଁ ଆଜି ମୁଁ ବିଷ ପିଇବାକୁ ଯାଉଛି। କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା। ତମ ଘରେ ବି ତମର ଗୋଟେ ଭଉଣୀ ଥିବ। ଭାଇ, ଏତେ ସମୟ ହେଲାଣି ଶୋଇଛୁ କଣ? ଉଠୁନୁ, ଆଜି ପୁରା ରାକ୍ଷୀ ପୂର୍ଣ୍ଣିମା। ମୁଁ ତ ହାତରେ ରାକ୍ଷୀ ବାନ୍ଧିବି।